नमस्कार अर्गस अपडेट को स्वागत मु मंदाकिनी प्रथमे देखिबा हेडलाइंस वेलमार्ट लो प्रेशर रे परिणत हैला बंगोपसागर रे सृष्ट लघुचाप आज 17 जिला रे प्रबल बर्षिब 8 जिला को ऑरेंज एवं 9 जिला को येलो वार्निंग जारी राज्य में 24 घंटा रे 649 पॉजिटिव खोर्धार सर्वाधिक 235 क्वारंटाइन रु 381 एवं लोकल केस 268 18 वर्ष रु कम संक्रमित संख्या 103 पुणी 6 जीवन नेला महामारी मुहामुही धक्का परे घर को माड़गला दुई ट्रक ब्रह्मपुर लांजिया गांव में दुर्घटना दुई ड्राइवर गुरुतर अल्पके बर्तिले लोके क्षतिपूरण दाबी में ब्रह्मपुर दिगपहंडी मुख्य रास्ता अवरोध आज सारा देश में एनईटी यूजी परीक्षा कोविड गाइडलाइन मध्यरे होइछि स्वतंत्र व्यवस्था 3862 केन्द्र में परीक्षा देबे 16 लाख रु अधिक छात्र छात्री इस्तफा देले गुजरात मुख्यमंत्री विजय रूपानी कारण अस्पष्ट प्रेस मीट करी कहिले एहा एक स्वाभाविक प्रक्रिया सेपटे आज बसिब बीजेपी विधायक दल बैठक मुख्यमंत्री रेस रे नितिन पटेल का ना आगे थिबा चर्चा शांति कमिटी रे अशांतिर झड़ा किछि सदस्यों इस्तफा पर कमिटी भांगिबा दाबी रे पेलाठेला ओडियांका भाभाभेग बुझुनथिबा ऑफिसरक उपरे बसिले पूजा कमिटी सदस्य नतमस्तक बीजेडी नेता 16 तारीख भितरे निष्पत्तिर पुनर्विचार पई दाबी एवं विजु स्वास्थ्य गुमर खोलीजा भयर ऑफेंसिव बीजेडी भावमूर्ति बचावाक बीजेडी नेता विभ्रांतिकर बयान एवं जनता पचारुछि प्रश्न दुष्मंतांक मां सत ना बीजेडी नेता आसवा एवं संपूर्ण खबर को वेलमार्ट लो प्रेशर रे परिणत हैला उत्तर पूर्व बंगोपसागर रे सृष्ट लघुचाप एहा वर्तमान अधिक घनीभूत होउची आगामी 24 घंटा रे एहा अपपात्र रूप नै पारे दुई तीन दिन भितरे एहा उत्तर ओडिसा अतिक्रम करबा संभावना रहिची लघुचाप प्रभाव रे राज्य रे आहुरी तीन दिन प्रबल वर्षा हेबार संभावना रहिची आज 17 जिला रे प्रबल रु अति प्रबल वर्षा हेबार संभावना रहिची सेहिपरी 8 जिला को ऑरेंज एवं 9 जिला को येलो वार्निंग जारी करिछि पाणिपाक केन्द्र पुरी खोर्धा कटक जगतसिंहपुर केन्द्रापड़ा ढेंकानाळ जाजपुर एवं भद्रक जिले रे अति प्रबल वर्षा हेबा नै चेतावनी जारी होइछि बंगोपसागरें सृष्टि होता लघुचाप बर्तमान वेलमार्क लो प्रेशर परिणत हो आगामी 12 घंटा मध्य जहाँ रही अधिक घनीभूत हो अवपात्र रूप ने अधिक सूचना कौन रही बर्तमान अपडेट कौन आसपर्क में अधिक आलोचना करने आम सहित पाणिपाग वैज्ञानिक उमाशंकर दास अच्छा सहित आलोचना करवा सर आपको अर्गस को स्वागत सर कौन कहे अपडेट कौन आस लघुचाप स्थित बर्तमान देखो गत काली लघुचाप घनीभूत होलमार्क लो प्रेशर एरिया सुदृश लघुचाप क्षेत्र में परिणत होती बर्तमान जो स्थिति रोचे उत्तर पश्चिम तत्संलग्न पश्चिम केन्द्रीय बंगोपसागर अंचल सक्रिय रही है सहित जड़ित जो घूर्णिबल रोचे समुद्र पतन ठार 7.6 किलोमीटर पर्यंत सक्रिय रही है जहाँ अनुमान कर आगामी 24 घंटा आहरी घनीभूत हो अवपाति रूपातरित होवार संभावना रोचे ता सहित यह उत्तर पश्चिम दिगरे गति करी उत्तर ओडिशा एवं उत्तर छत्तीसगढ़ अंचल को अतिक्रम करिवार संभावना रोचे जो प्रक्रिया आगामी दुई दिन रु तीन दिन पर्यंत र ता प्रभाव जो देखा आम आज और आसंता का 12 और 13 तारीख में सर्वाधिक प्रभाव रजि आमर जो 8 जिला को ऑरेंज वार्निंग जारी करा वर्षा वर्तमान जो रोच खोर्धा आमर तापर जगत सिंहपुर केन्द्रापड़ा ता छड़ा आम जब देखा जो पुरी यू जिले में आपणकर उपकूलवर्ती जिले में ऑरेंज वार्निंग जारी करा 9 जिला को
येलो वार्निंग जारी करायछि। आमे जहाँ अनुमान करा जाउछि ए जो वर्षार परिमाण आज जो ऑरेंज वार्निंग जारी करथिया जिला गुडी करे 12 रु 20 सेंटीमीटर पर्यंत रहिबार संभावना रहछि। आसंता काली किछि स्थान रे 20 सेंटीमीटर अधिक वर्षा मध्ये रहिबार संभावना रहछि। जेहेतु अवपातर रूपन बार संभावना अछि आमर जो ओडिशा उपकूल रहिला तथा उत्तर बंगोपसागर एवं पश्चिम केन्द्रीय बंगोपसागर अंचल समुद्र मध्य पवन रेग 45-55 घंटा प्रति रहिबार संभावना रहछि। झटका पवन 65 किलोमीटर रहिबार संभावना रहछि। तेणु ଆମର ସମୁଦ୍ର ଅତ୍ୟନ୍ତ ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ପଶିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ତା ଛଡ଼ା ଯଦି ଦେଖିବା ଆମର ଯେଉଁ ଏହାର ଯେଉଁ ପ୍ରଭାବ ରହୁଛି, କଚ୍ଚା ସଡ଼କ ଧୋଇଯିବାର ସମ୍ଭାବନା ରହୁଛି ଏବଂ ସହରାଞ୍ଚଳରେ ମଧ୍ୟ ଯାତାୟାତର ବାଧାପ୍ରାପ୍ତ ହେବାର ସମ୍ଭାବନା ରହୁଛି। ଯଦି କହିବା ଯେଉଁ ନିଅଣ୍ଟିଆ ବର୍ଷା ମଧ୍ୟ ହୋଇଛି ତା'ର ଭରଣା କରିବ କି ଲଘୁଚାପ? ନିଶ୍ଚିତ ଭାବରେ କିଛି ମାତ୍ରାରେ ଭରଣା କରିବ, କାରଣ ଗତ ଲଘୁଚାପର ପ୍ରଭାବ ଅନୁଯାୟୀ ଦେଖିଥିଲୁ ଆମେ ପାଖ 3-4% ବର୍ଷା ଭରଣା ହୋଇଥିଲା। ଏହି ଲଘୁଚାପର ଗତ 2 ଦିନ ଧରି ଲଗାତାର ଭାବେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେଉଛି। ତା ଛଡ଼ା ଆମେ ଅନୁମାନ କରୁଛୁ ଆଜି ଏବଂ ଆସନ୍ତାକାଲି ମଧ୍ୟ ପ୍ରଭାବ ରହିବ, ତେଣୁ ନିଶ୍ଚିତ ଭାବରେ କିଛି ମାତ୍ରାରେ ଭରଣା କରିବ। ମତ୍ସ୍ୟଜୀବୀମାନଙ୍କ ପାଇଁ କିଛି ୱାର୍ନିଂ ଦିଆଯାଇଛି ବା ସର୍ବାଧିକ ବର୍ଷା କେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ କରା? ବର୍ତ୍ତମାନ ସୁଦ୍ଧା ଦେଖିବା ଆମର ସର୍ବାଧିକ ବର୍ଷା 127.4 mm ପାରାଦ୍ୱୀପରେ ରେକର୍ଡ ହୋଇଛି। ତା ଛଡ଼ା ଜଗତସିଂହପୁର 102, ଆପଣଙ୍କର ବାଲିକୁଦା ଯେଉଁଠିକି 96 mm, କୁଜଙ୍ଗର 91 mm, ଆମର ଯେଉଁ ରହୁଛି ତାପରେ ଡେରାବିଶରେ 76 mm ବର୍ଷା ରେକର୍ଡ କରିଛି, ଧାମନଗରରେ 98 mm, ଏହିସବୁ ଅଞ୍ଚଳରେ ବର୍ଷା ରେକର୍ଡ ହୋଇଛି ଆଜି ଆଉ ଏବଂ ଆସନ୍ତାକାଲି। ଏହାଠାରୁ ଆହୁରି ଅଧିକ ପ୍ରଭାବ ରହିବ ବୋଲି ଅନୁମାନ ଆଜି ଏବଂ ଆସନ୍ତାକାଲି 2 ଦିନ ଆମେ କହିପାରିବା, ଆଉ ତୃତୀୟ ଦିନ ଆଭ୍ୟନ୍ତରୀଣର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଯଦି କହିବା କି ଆଲୋଚନା କରୁଥିଲେ ଏବଂ ଯାହା ସୂଚନା ଦେଉଥିଲେ ସାର୍ କି 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଆଜି 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ନିଂ ଜାରି କରାଯାଇଛି, 9ଟି ଜିଲ୍ଲାକୁ ୟେଲୋ ୱାର୍ନିଂ ଜାରି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରମୋଦଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍। ଆସିବା ଏବେ ପରବର୍ତ୍ତୀ ଖବରକୁ। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 649 ଜଣ କରୋନା ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 381 ଏବଂ ଲୋକାଲ କେସ୍ 268 ରହିଛି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗରେ 103 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟା କିଛି ଦିନ ହେବ 100 ଉପରେ ରହୁଛି, ଯାହାକି ସମସ୍ତଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 235 ଚିହ୍ନଟ ହୋଇଥିବା ବେଳେ କଟକରୁ 84 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀରରୁ 5, ଗଞ୍ଜାମରୁ 5, ଜଗତସିଂହପୁରରୁ 37, ଯାଜପୁରରୁ 30 ଜଣ ସଂକ୍ରମିତ ହୋଇଛନ୍ତି। ସେପଟେ ଗତ 24 ଘଣ୍ଟାରେ 6 ଜୀବନ ନେଇଛି ମହାମାରୀ। ବ୍ରହ୍ମପୁର ଦିଗପହଣ୍ଡି 270 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା, ମୁହାଁମୁହିଁ ଧକ୍କା ହେଲେ 2 ଟ୍ରକ୍। ପରେ ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଘର ଉପରେ ମାଡ଼ିଗଲେ 2 ଟ୍ରକ୍, ଏଥିରେ କେହି ମୃତାହତ ହୋଇନାହାନ୍ତି। ବିଳମ୍ବିତ ରାତ୍ରିରେ ଏହି ଦୁର୍ଘଟଣା ଘଟିଛି। ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଲାଞ୍ଚିଆ ଗୋପାଳ ସମାଜ ସଭା ଗୃହ ଆଗରେ ବିପରୀତ ଦିଗରୁ ଆସୁଥିବା 2ଟି ଟ୍ରକ୍ର ଧକ୍କା ହୋଇଥିଲା। ଦୁର୍ଘଟଣାରେ 2 ଟ୍ରକ୍ର ଡ୍ରାଇଭର ଗୁରୁତର ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଯୋଗୁଁ ବ୍ରହ୍ମପୁର ଦିଗପହଣ୍ଡି ରାସ୍ତାରେ ଗାଡ଼ି ଚଳାଚଳ କିଛି ସମୟ ବାଧାପ୍ରାପ୍ତ ହୋଇଥିଲା। ନଦୀ ସୁଅରେ ଭାସିଗଲେ ଯୁବକ, ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଦାପାଳ ଗାଁରେ। ଅଦାପାଳ ଗାଁ ଦେଇ ପ୍ରବାହିତ ଦେଓ ନଦୀରେ ଭାସିଯାଇଛନ୍ତି ଯୁବକ ଜଣକ। ଗତକାଲି ଗୋରୁ ନେଇ ଅଦାପାଳ ଗାଁର ମୁସୁ ହେମ୍ବ୍ରମ୍ ନଦୀ ପାର ହେଉଥିବା ବେଳେ ହଠାତ୍ ନଦୀରେ ପାଣି ଆସିଥିଲା। ପାଣି ସୁଅରେ ଭାସିଯାଇଥିଲେ ମୁସୁ। ତେବେ ସ୍ଥାନୀୟ ଲୋକେ ଦେଖିପାରି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ଗତକାଲି ଖୋଜାଖୋଜି କରିଥିବା ବେଳେ ଆଜି ବୋଟ୍ ସାହାଯ୍ୟରେ ନଦୀରେ ଖୋଜାଖୋଜି ଚାଲିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାଛିନୀ ଉଦଳାରୁ। ତେବେ ସନ୍ତୋଷ, କ'ଣ ରହିଛି ବର୍ତ୍ତମାନ ସେଠାକାର ସ୍ଥିତି? ଯୁବକଙ୍କର କୌଣସି ପତ୍ତା ମିଳିଲାଣି କି? ବର୍ତ୍ତମାନ ଆମେ ଯାହା କହିପାରିବା, 2 ଦିନ ହେଲା ଯେଉଁ ଲଘୁଚାପ ଜନିତ ବର୍ଷା ଥିଲା, ସିମିଳିପାଳରେ ପ୍ରବଳରୁ ପ୍ରବଳ ବର୍ଷା ହୋଇଥିଲା। ଯେଉଁ ନଦୀ ଗୁଡିକ ବାହାରିଛି ସିମିଳିପାଳରୁ, ତାର ପ୍ରଖର ଗତି ଅତି ପ୍ରଖର ନଦୀ, ଯାହାକି ଆମେ କହିପାରିବା ଉଦଳା ବାରିପଦା ରାସ୍ତାରେ ଯେଉଁ ଅଛି ଅଦାପାଳ ରହିଛି ପୋଲ ନିକଟରେ ଅଂଶରେ ସେ ଗୋରୁ ନେଇକି ଯାଇଥିଲେ। ସେ ତାଙ୍କ ନାମ ହଉଛି ମୁସୁ ହେମ୍ରମ, ଅଦାପାଳ ଗ୍ରାମର ଲୋକ, କିନ୍ତୁ ସେ ଦୀର୍ଘ 3 ବର୍ଷ ହେଲା ଆସିକି ତାଙ୍କ ଝିଅ ଜ୍ୱାଇଁଙ୍କ ପାଖରେ ରହୁଥିଲେ ପ୍ରକୃତରେ ତାଙ୍କ ଘର। ଯାହାକି ମୁଁ ଯାଇଥିଲି ସେ ଅଞ୍ଚଳକୁ ଯାଇଥିଲି, ତାଙ୍କ ଘରକୁ ଯାଇଥିଲି, ଭାରି ଦୁଃଖର କଥା। ତ ସେ ବାଲେଶ୍ୱର ଜିଲ୍ଲା ବ୍ରହ୍ମପୁର
ପରିଷ୍କାର ତାଙ୍କର ଝିଅ ଝିଅଙ୍କ ପାଖରେ ରହୁଥିଲେ ନଦୀ ପାଣି ହଉଥିଲେ ଏବଂ ଗୋରୁ କିଛି ପାରି ନିଶ୍ଚିତ ଭାବରେ ସନ୍ତୋଷ ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ସାରା ଦେଶରେ ହେବ ନିଟ୍ ୟୁଜି ପରୀକ୍ଷା। 2021 ଶିକ୍ଷାବର୍ଷର ମେଡିକାଲ ତଥା ଏମ୍ବିବିଏସ୍ ଏବଂ ବିଡିଏସ୍ ପାଠ୍ୟକ୍ରମରେ ନାମ ଲେଖା ଲାଗି ଆଜି କୋଭିଡ୍ କଟକଣା ମଧ୍ୟରେ ହେବ ପରୀକ୍ଷା। କୋଭିଡ୍ ଗାଇଡ୍ଲାଇନ୍ ସହିତ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟରେ ପରୀକ୍ଷା ହେବ ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ପରୀକ୍ଷା କେନ୍ଦ୍ର ହେବାକୁ ଥିବା ସହର ସଂଖ୍ୟା ବୃଦ୍ଧି କରାଯାଇଛି। 202 ସହରରେ ହୋଇଥିବା 3862 ପରୀକ୍ଷା କେନ୍ଦ୍ରରେ ପ୍ରାୟ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ନେଇ ଏନ୍ଇଟି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଓଡ଼ିଶାର 16 ସହର ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ବଲାଙ୍ଗୀର, ଭବାନୀପାଟଣା, କେନ୍ଦୁଝର, କୋରାପୁଟ, ମାଲକାନଗିରି, ପାରଳାଖେମୁଣ୍ଡି, ଫୁଲବାଣୀ, ରାୟଗଡ଼ା ଏବଂ ପୁରୀ ସହରରେ ନିଟ୍ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କେବଳ ଭୁବନେଶ୍ୱରରେ 16 ପରୀକ୍ଷା କେନ୍ଦ୍ରରେ ମୋଟ 10,996 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଦିନ 2 ପରୀକ୍ଷା ଆରମ୍ଭ ହୋଇ ଅପରାହ୍ନ 5 ସରିବ। ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀ ଦିନ 11:30 ମଧ୍ୟରେ ପ୍ରବେଶ କରିବେ। ପରୀକ୍ଷା କେନ୍ଦ୍ରରେ ପ୍ରବେଶ ଏବଂ ପ୍ରସ୍ଥାନ ସମୟରେ ଯେପରି ଭିଡ଼ ନ ହୁଏ ସେଥିପାଇଁ ପରୀକ୍ଷାର୍ଥୀଙ୍କୁ ଟାଇମ୍ ସ୍ଲଟ୍ ପ୍ରଦାନ କରାଯାଇଛି। ସେହିପରି ସମସ୍ତ ପରୀକ୍ଷାର୍ଥୀଙ୍କୁ ମାସ୍କ ଯୋଗାଇ ଦିଆଯିବ। ପରୀକ୍ଷା କେନ୍ଦ୍ରରେ ପଞ୍ଜୀକରଣ ସ୍ପର୍ଶବିହୀନ ରହିବ। ବିଶୋଧନ ସହିତ ପରୀକ୍ଷାର୍ଥୀଙ୍କ ବସିବା ସମୟରେ ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଛାତ୍ରଛାତ୍ରୀଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ ହେବାରେ କୌଣସି ଅସୁବିଧା ଦେଖାଦେଲେ 0111-407-59-000 ନମ୍ବରରେ ଯୋଗାଯୋଗ କରିବାକୁ କୁହାଯାଇଛି। ବିଜୟ ରୂପାନୀଙ୍କ ଇସ୍ତଫା ପରେ କିଏ ହେବ ଗୁଜରାଟର ମୁଖ୍ୟମନ୍ତ୍ରୀ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଇସ୍ତଫାର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ବିଜୟ ରୂପାନୀ କହିଛନ୍ତି ଦଳରେ ଏହା ଏକ ସ୍ୱାଭାବିକ ପ୍ରକ୍ରିୟା। ମୋତେ 5 ଯାଏଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିଥିଲା। ଦଳ ଯେଉଁ ଦାୟିତ୍ୱ ଦେବ ତାହାକୁ ଗ୍ରହଣ କରିବି। ଏଭଳି ଦାୟିତ୍ୱ ଦେଇଥିବାରୁ ବିଜେପି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜୟ। 2 ପାଳିରେ 5 ମୁଖ୍ୟମନ୍ତ୍ରୀ ରହିଥିବା ବିଜୟ 2016 ପ୍ରଥମଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ। ଆନନ୍ଦିବେନ୍ ପଟେଲଙ୍କ ସ୍ଥାନରେ ବିଜୟଙ୍କୁ ବାଛିଥିଲା ବିଜେପି। ଏହାପରେ 2017 ବିଧାନସଭା ନିର୍ବାଚନ ପରେ ଦଳ ବିଜୟକୁ ହିଁ ମୁଖ୍ୟମନ୍ତ୍ରୀ କରିଥିଲା। ତେବେ ଗତକାଲି ଦିନ 2 ବିଜେପି ବିଧାୟକ ଦଳ ବୈଠକ ବସିବାକୁ ଯାଉଥିବା ବେଳେ ମୁଖ୍ୟମନ୍ତ୍ରୀ ରେସ୍ରେ ନୀତିନ ପଟେଲଙ୍କ ନାଁ ଆଗରେ ଥିବା ଚର୍ଚ୍ଚା ହେଉଛି। ନୀତିନ 2016 ଅଗଷ୍ଟ 5 ଗୁଜରାଟ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ। 2001 ଅର୍ଥମନ୍ତ୍ରୀ ମଧ୍ୟ ଥିଲେ। 6 ବିଧାୟକ ହୋଇଛନ୍ତି ନୀତିନ ପଟେଲ। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ବିଜୟ ଇସ୍ତଫା ଦେବା ପରେ ବିଜେପି ଦପ୍ତରରେ ପହଞ୍ଚିଥିଲେ ମାଣ୍ଡଭିୟା। ଗୁଜରାଟ କେ ବିକାଶ କି ଯାତ୍ରା ମେ ଗତ 5 ମେ ମୁଝେ ବି ଯୋଗଦାନ କରନେ କା ଜୋ ଅବସର ମିଲା ଉସକେ ଲିଏ ମେ ମାନନୀୟ ପ୍ରଧାନମନ୍ତ୍ରୀ ଜୀ କେ ବହୁତ ଆଭାରୀ ହୁଁ, ଆଭାର ପ୍ରକଟ କରତା ହୁଁ। ମେରା ମାନନା ହେ କି ଅବ ଗୁଜରାଟ କି ବିକାଶ କି ୟ ଯାତ୍ରା ପ୍ରଧାନମନ୍ତ୍ରୀ ଜୀ କେ ନେତୃତ୍ୱ ମେ ଏକ ନୟେ ଉତ୍ସାହ ନୟି ଉର୍ଜା କେ ସାଥ ନୟେ ନେତୃତ୍ୱ ମେ ଆଗେ ବଢ଼ନି ଚାହିଏ। ୟେ ଧ୍ୟାନ ରଖକର ମୈନେ ଗୁଜରାଟ କେ ମୁଖ୍ୟମନ୍ତ୍ରୀ ପଦ କେ ଦାୟିତ୍ୱ ସେ ତ୍ୟାଗପତ୍ର ଦିଆ ହେ। ଥମୁନି ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗ। 4 ଉଚ୍ଚତା କଟକଣା ହଟାଇବାକୁ ସର୍ବସମ୍ମତି ପ୍ରସ୍ତାବ ହୋଇଛି। ସରକାରଙ୍କୁ ନିଷ୍ପତ୍ତିର ପୁନର୍ବିଚାର ପାଇଁ ନିବେଦନ କରିଛି କଟକର ଶାନ୍ତି କମିଟି ଏବଂ ପୂଜା କମିଟି। 16 ସୁଦ୍ଧା ଏନେଇ ନିଜ ନିଷ୍ପତ୍ତି ଜଣାଇବାକୁ କହିଛି କମିଟି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ବୁଝାଇବେ କଟକ ସାଂସଦ ଭର୍ତ୍ତୁହରି ମହତାବ ଏବଂ ପୂର୍ବତନ ବାଙ୍କୀ ବିଧାୟକ ପ୍ରଭାତ ତ୍ରିପାଠୀ। ଆଶା ସହରବାସୀଙ୍କ ଭାବାବେଗକୁ ସରକାର ବିଚାରକୁ ନେବେ। ଜୀବନ ଜୀବିକା ସହିତ ଭାବାବେଗକୁ ମଧ୍ୟ ସମ୍ମାନ ଦିଆଯିବା ଉଚିତ। ମୁଖ୍ୟମନ୍ତ୍ରୀ ଲୋକଙ୍କ ଭାବାବେଗକୁ ବୁଝିବେ ବୋଲି ବୈଠକ ପରେ କହିଛନ୍ତି କଟକ ସାଂସଦ ଭର୍ତ୍ତୁହରି ମହତାବ। ତେବେ 17 ଦିନ ଶାନ୍ତି କମିଟି ଏବଂ ପୂଜା କମିଟିର ଆଉ ଏକ ବୈଠକ ଅନୁଷ୍ଠିତ ହେବ ଏବଂ ସେହି ବୈଠକରେ କମିଟି
पूजा संपर्क में तार परवर्ती निष्पत्ति नेबो बोली कहिसेंती पूजा कमिटी संपादक प्रभात त्रिपाठी। कटक दुर्गा पूजा रे मूर्तिर उच्चता वृद्धि एवं सर्वसाधारण दर्शन दाबी को राज्य सरकार अग्राह्य करबा परे एहाकु नै कटक पूजा कमिटी एवं शांति कमिटी रो बैठक डका जाइथिला। तेबे पूर्वतन विधायक प्रभात बिस्वाळ वक्तव्य रखुथिबा बेले कमिटी सदस्य माने हो हल्ला करथिले। बैठक में सर्वसम्मति क्रमे दुईटी प्रस्ताव आज गृहीत है। गोटे प्रस्ताव हूँ स्वाभाविकता रक्षा करी माँ का मूर्ति मूर्ति निर्माण करा जाऊ एवं से प्रशासनिक अनुमति मिलू एवं दुई रे कोविड गाइडलाइन को पालन करी माँ का पूजा अर्चना पार्वण समय रे मध्य हो। एठी लक्ष्य करिवार कथा हूँ गत काली जो कोविड गाइडलाइन पूजा पार्वण पाई राज्य सरकार घोषणा करिचंती तार पुनर्विचार करिवा पाई आज ये सभा सर्वसम्मति क्रमे एक प्रस्ताव मध्य ग्रहण करिछि। माननीय मुख्यमंत्री को जो चिट्ठी दिया हैतला ताकू तांको पक्षरु जेतेबेले ई पदाधिकारी माने आम सहित आलोचना कले एबे प्रत्यक्ष भाव में आज जहाँ सेन्स अफ दि हाउस प्रत्यक्ष भाव में मुख्यमंत्री सागर आलोचना करिया पाई जो भावावेग प्रकाश पाई सेटा को अबे ठिकाना भाव में। संबलपुर दानीपाली हत्या घटना 10 अभियुक्त गिरफ्त को अइंठापाली पुलिस गिरफ्त करिछि। पुलिस पक्ष दुईट स्वतंत्र टीम गठन कर हीराकुद एवं टाउन थाना अंचल चढ़ाव कर नुआखाई दिन में दानीपाली अंचल सौम्यरंजन बार सहित पड़ार किसी युवक सह गोष्ठी संघर्ष होता जहाँ को नहीं सौम्य को गोड़ाई गोड़ाई हत्या कर मिलेन मिशन रे महादुर्नीति काम आरंभ हेउ हेउ संस्था चयन रे अनियमितता देखा दिछे। निर्दिष्ट किछे संस्था जिला प्रशासन रो अनुकंपा लोडिछंती। सूचना अधिकार आईन बल रे मिलिथिबा तथ्य कुने बढ़िला संदेह। अनुगुल जिला रु देखिबा एही रिपोर्ट। अनुगुल जिले में मिलेट मिशन कार्यक्रम में महादुर्नीति एनजीओ चयन प्रक्रिय व्यापक अनियमितता अभिज्ञता नथिबा संस्था को मिली अनुकंपा मिलेट मिशन को नहीं महादुर्नीति भल कर देखु यही दस्तावेज वाईसीडीए नामक संस्था चंडीपदा अंचल काम करने को योग्य बेचित होती किंतु प्रकृत से अयोग्य जाल कागजपत्र चयनकर्ता हाथ बारिश कर योजना हाथी अभियोग आवेदन कर 37 संस्था मध्य 13 संस्था को चयन कर किंतु किसी निर्दिष्ट संस्था को बिना अभिज्ञतार काम मिलता अभियोग। वाईसीडीए गोटे एनजीओ अच्छी से एनजीओ 15 कृषक क्लब सहित कम कर तथ्य आम पाखे हस्तांतर हो फिजिकाली भाव में छेपदार से भाई वाईसीडीए जाकि कौन से कार्यक्रम हेटी करना उच्चस्तर तदंत हो ठीक भाव एनजीओ को निजुक्ति दे मिलिट मिशन कार्यक्रम अनुगुल जिले में सफल हो पार तीनो चयन कमिटी या जो कि सब लोग निया सर्टलिस्ट गोटे चयन कमिटी होता पावर पॉइंट चयन कमिटी होता है फिल्ड भिजिट चयन कमिटी होता है विज्ञापन जो उद्देश्य तार जो व्यवस्था को से से उल्लंघन करी बाहर एनजीओ को निजुक्ति दे कमी निजुक्ति दे आम आरटीआई देख लु से कौन प्रकार सीबीओ ना कृषि विभाग सहित कम करना चयन प्रक्रिय षड्र गंध अनुगुल छेपदा पालड़ा किशोरनगर और आठमल्लिक ब्लक ओडिशा मिलेट मिशन कार्यक्रम 2021-22 आरंभ हो जिला खनिज पांठि अर्थ विनियोग निर्दिष्ट अभिज्ञता आधार में एनजीओ चयन होता विज्ञापन जेउंथिरे संपृक्त संस्था से अंचल रे काम करथिबा दरकार। एही आधार रे चंडीपदा अंचल रो वाईसीडीए संस्था केतक कृषक क्लब जरिया रे काम करथिबा दस्तावेज दाखल करछंती। तेबे ग्राउंड जीरो रे अधिकारी माने संपृक्त कृषक क्लब प्रदर्शन न करी एक एसएचजी ग्रुप तदारक करी देइछंती काम। हमर चयन प्रक्रिया तीनोटी फेज रे होइतिला। प्रथम फेज यूआई अनुसार द्वितीय फेज है प्रेजेंटेशन तृतीय फेज है फिल्ड विजिट
ଆପଣ ତିନିଟି ଫେଜ୍ରେ ଗୋଟେ କମିଟି ଥିଲା, କମିଟି ଇଣ୍ଡିଭିଜୁଆଲ୍ କମିଟି ମେମ୍ବର୍ସକୁ ମାର୍କ ଦେଇଥିଲେ, ସେ ମାର୍କର ଆଭରେଜ୍ ନେଇକରି ତା'ର ହାଏଷ୍ଟ ମାର୍କ ଆସିଛି। ଆମେ ଯେଉଁ CBO ଫିଲ୍ଡ ଭିଜି ଯାଇଥିଲୁ, ସେ ଆମକୁ ଯେଉଁ SSG ବା ଫାର୍ମର୍ସ କ୍ଲବ୍ ତା'ର ଥିଲା ବୋଲି ସେ UI ଦେଇଥିଲା, ଏବଂ ତା'ର 2018ରୁ ଫାର୍ମର୍ସ କ୍ଲବ୍ ଅଛି ବୋଲି କହିଛି, ଏବଂ ଆମେ ତା'ର SSG ଯେଉଁ ଯାଇଥିଲୁ କୋଶଳାକୁ ଦେଖିଥିଲୁ, ଆଉ ତା'ର ସେଠି ଆମେ ଏକ୍ଜିଷ୍ଟେନ୍ସ ଦେଖିଥିଲୁ। ଗୋଟେ ସଂସ୍ଥା 15 ବର୍ଷ ହେଲା ବନ୍ଦ ଅଛି, ଗୋଟେ ସଂସ୍ଥା ରାୟଗଡ଼ାରୁ ଆସିକି ଯିଏ ସିଲେକ୍ସନ୍ ହୋଇଛି କାମ କରୁଛି, ରାୟଗଡ଼ାରୁ ଆସିକି ସେ ପାଇଛି, ତା'ର କିଛି କାମଧନ୍ଦା ନାହିଁ, ସେ ଜାଣିନି ସଂସ୍ଥା କ'ଣ କାମ କ'ଣ ଏବଂ ବ୍ଲକ୍ କ'ଣ ଏସବୁ, ତା ସତ୍ତ୍ୱେ ସବୁ ସର୍ଟଲିଷ୍ଟ ହୋଇଛନ୍ତି। ଗୋଟେ ସଂସ୍ଥା ଲାଇଭଲିହୁଡ଼ ସେକ୍ଟର କାମ ଆଦୌ କରିନାହିଁ, ଅନ୍ୟ କାମ କରୁଛନ୍ତି, ସେ ଯେଉଁ ଡେ କେୟାର ସେଣ୍ଟର ଅମକ ସଙ୍ଗ ଚଳିଛନ୍ତି, ସେ ତାଙ୍କୁ ମଧ୍ୟ ସେମାନେ ସର୍ଟଲିଷ୍ଟ ଆଠଣି ପାଇଁ କରୁଛନ୍ତି। କିନ୍ତୁ ଦେଖିଲାକୁ ଆମେ ଯେଉଁମାନେ କାମ କରୁଛୁ ସେମାନେ କରୁନାହାନ୍ତି, ଏବଂ ଆମେ କଲେକ୍ଟରଙ୍କୁ କହିଲା ପରେ ମଧ୍ୟ, ଜିଲ୍ଲା ପ୍ରଶାସନକୁ କହିଲା ପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ୟା ଉପରେ ନିଆଯାଇନି। ଏବେ ବଡ଼ ପ୍ରଶ୍ନ, କୃଷକ କ୍ଲବ ପରିବର୍ତ୍ତେ SSG ଗ୍ରୁପର ତଦାରଖ କାହିଁକି କରାଗଲା? ପ୍ରମାଣ ସତ୍ତ୍ୱେ କାହିଁକି ଚୟନକର୍ତ୍ତା ନୀରବ? ଯାଞ୍ଚ ବେଳେ ଅନିୟମିତତା ଧରା ପଡ଼ିଲାନି ନା ଜାଣିଶୁଣି ଚାପିଦେଲେ ଚୟନକର୍ତ୍ତା? ଛେଣ୍ଡିପଦାରୁ ଭାଗିରଥୀ ସାହୁ ଓ ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ରସିକିଆ ପ୍ରେମିକକୁ ବିଚ୍ ରାସ୍ତାରେ ନିର୍ଧୁମ ଛେଚିଲେ ଯୁବତୀ। ପ୍ରଥମେ ଭଲ ପାଇବା ଏବଂ ତାପରେ ମିଛ ପ୍ରଲୋଭନ ଦେଖାଇ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ହୋଇଛି। ଯୁବକ ଏବଂ ଯୁବତୀଙ୍କ ଭିତରେ ବିଚ୍ ରାସ୍ତାରେ ଚାଲିଥିଲା ହାଇଡ୍ରାମାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଭିଡ଼ିଓଟି ରାୟଗଡ଼ା ଜିଲ୍ଲା ବିଷମ କଟକର ହୋଇଥିବା ଜଣାପଡ଼ିଛି। ମାଡ଼ ଖାଉଥିବା ପ୍ରେମିକଙ୍କର ପୂର୍ବରୁ 2 ଜଣ ପତ୍ନୀ ଏବଂ ଛୁଆ ମଧ୍ୟ ଥିବା ଜଣାପଡ଼ିଛି। ଯୁବକ ଜଣକୁ ବିଷମ କଟକ ଥାନାରେ ପୋଲିସ ଅଟକ ରଖିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମତ ପଞ୍ଚାୟତ ପରମାମନ୍ଦପୁର ଗାଁରେ BJPର ମିଶ୍ରଣ ପର୍ବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳ ଛାଡ଼ି 10 ପରିବାର ସଦସ୍ୟ BJPରେ ସାମିଲ ହୋଇଛନ୍ତି। ଯୁବନେତା ମନୋରଞ୍ଜନ ନାୟକଙ୍କ ନେତୃତ୍ୱରେ ଏମାନେ ଦଳରେ ସାମିଲ ହୋଇଛନ୍ତି। ପୂର୍ବତନ ମନ୍ତ୍ରୀ ତଥା BJPର ବରିଷ୍ଠ ନେତା ମନମୋହନ ସାମଲ ଏବଂ BJP ନେତ୍ରୀ ଏମାନଙ୍କୁ ସ୍ୱାଗତ କରିଥିଲେ। ମତ ପଞ୍ଚାୟତରେ ଏଠି ଆଜି 1 ନମ୍ବର ୱାର୍ଡ଼ରେ ଯେଉଁ ମିଶ୍ରଣ ପର୍ବ ହେଉଛି, ଆମ ସାଙ୍ଗରେ ଅଧିକାଂଶ ପରିବାର ଆମ ସାଙ୍ଗରେ ସାମିଲ ହୋଇଛନ୍ତି, ଏବଂ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। BJP ଶକ୍ତିଶାଳୀ ହୋଇଛି, BJP ଆଗାମୀ ଦିନରେ ମତ ପଞ୍ଚାୟତରେ ଆମେ ଗୋଟେ ଶକ୍ତି ଭାବରେ ଛିଡ଼ା ହୋଇଥିଲୁ ବିଧାନସଭା ନିର୍ବାଚନରେ, ଜିଲ୍ଲା ପରିଷଦ ନିର୍ବାଚନରେ, ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମସ୍ତେ ମତର ସାଧାରଣ ଲୋକ ସମସ୍ତେ ନୀତିଗତ ଭାବରେ ନିଷ୍ପତ୍ତି କରିଛନ୍ତି, କରିବାକୁ ଯାଉଛନ୍ତି, କରିସାରିଛନ୍ତି ମାନସିକ ସ୍ତରରେ, ଯେ ସମସ୍ତେ BJPକୁ ପରୀକ୍ଷା ଆମେ କରିବା, BJPକୁ ଦେବା, BJP କ'ଣ କରୁଛି 5 ବର୍ଷ ଦେଖିବା। 75 ବର୍ଷ ସମସ୍ତଙ୍କୁ ଦେଖା ସରିଗଲାଣି, ଏବେ BJPକୁ ଆମେ ଦେଖିବା ଥରେ। ଇଏ ବିଶ୍ୱାସ ମନରେ ଲୋକଙ୍କର ଅଛି ଯେ BJP କାମ କରିବ, ସେଥିପାଇଁ ଆମ ସହିତ ସବୁ ଜାଗାରେ ଏଇ ଯେଉଁ ସମ୍ମିଳିତ ହୋଇଛନ୍ତି, ନହେଲେ ଏତେ ଭୋଟ ଆମେ ପାଇନଥାନ୍ତୁ ନିର୍ବାଚନରେ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଦିନେ ରୋଜଗାର କରି ଘର ଚଳାଉଥିବା ମିଟୁ ସାହୁ ଆଜି ଅକାମୀ ହୋଇପଡ଼ିଛନ୍ତି। ଅଣ୍ଟାରେ ଅପରେସନ୍ ପାଇଁ ନାହିଁ ଅର୍ଥ, ଫଳରେ ଘରେ ପଡ଼ି ରହି ବିଛଣାରେ କାଟୁଛନ୍ତି ଦିନ। ତେବେ କିଛିଟା ସରକାରୀ ସହାୟତା ମିଳିଲେ ତାଙ୍କ ଚିକିତ୍ସା ହୋଇପାରନ୍ତା ବୋଲି ମିଟୁ କହିଛନ୍ତି। ଅର୍ଥ ଅଭାବରୁ ଅଟକିଛି ଚିକିତ୍ସା, ଦିନେ ପରିବାର ଚଳାଉଥିଲେ କିନ୍ତୁ ଏବେ ପରିବାର ଉପରେ ବୋଝ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସହରର ମିଟୁ ସାହୁଙ୍କ କଥା। ନିଜ ଘର ବାରଣ୍ଡାରେ ଛୋଟିଆ ଦୋକାନ କରିଥିଲେ, ବେଶ ହସଖୁସିରେ ଚାଲିଥିଲା ସଂସାର, ମାତ୍ର ମିଟୁଙ୍କ ପରିବାର ଉପରେ ଲଦି ହୋଇପଡ଼ିଥିଲା ଦୁଃଖର କଳା ପାହାଡ଼। ପୋଖରୀରେ ଗାଧୋଇବା ବେଳେ ଖସିଗଲା ଗୋଡ଼, ଏହାପରେ ମେଡିକାଲରେ ଚିକିତ୍ସା କରାଗଲା, ମାତ୍ର ଦୁର୍ଭାଗ୍ୟର ବିଷୟ ଅଣ୍ଟାରେ ଦେଖାଦେଲା ସମସ୍ୟା। ଏହାପରଠାରୁ ଭଲ ଭାବେ ଉଠି ବସି ପାରୁନାହାନ୍ତି ମିଟୁ। ବିଭିନ୍ନ ମେଡିକାଲରେ ଟ୍ରିଟମେଣ୍ଟ ହୋଇଥିଲେ ବି ଭଲ ହେଉନି ରୋଗ, ବଡ଼ ହସ୍ପିଟାଲ ଯାଇ ଅପରେସନ୍ କରିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। 2020 ତାରିଖ ଦିନ ମୁଁ ପାଣିରେ ଦଶା କାମ କରିବାକୁ ଯାଇଥିଲି,
ବେଡ୍ସାଇଡ଼୍ରେ ପଡ଼ିଯିବାରୁ ମୋ ଅଣ୍ଟାରେ ଭେନ୍ଙ୍କ ମାଡ଼ ହୋଇଯାଇଛି, ଯେଉଁଥିପାଇଁ ମୁଁ ଚାଲିପାରୁନି। ମୁଁ ଭଞ୍ଜନଗର ଯାଇଥିଲି ଚିକିତ୍ସା କରିବା ପାଇଁ ଏବଂ ସେ ଚିକିତ୍ସାରେ କିଛି ଫଳପ୍ରଦ ହୋଇପାରିଲାନି, ବ୍ରହ୍ମପୁର ପଠାଇଲେ। ମୁଁ ବ୍ରହ୍ମପୁର ଯିବା ଭିତରେ ବହୁତ ପଇସା ମଧ୍ୟ ଖର୍ଚ୍ଚ କଲି, ଉମାଶଙ୍କର ପାଡ଼ିବାକୁ ମଧ୍ୟ କହିଲେ 2 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ତୁମର ଅପରେସନ୍ ହେବ। ମୋତେ ତ ପରିବାର ଚଳିବା ପାଇଁ ଅସୁବିଧା, ଘରେ ପିଲା 2ଟା ପାଠ ପଢ଼ିବାରେ ଦୋରି ବାନ୍ଧି ଦେଇଛି, ସେମାନେ ପର ପାଖରେ ଯାଇକରି କାମ କରୁଛନ୍ତି ଏବଂ ମୋ ସ୍ତ୍ରୀ ପରରେ ଯାଇକି ମାଜିଲେ ପରିବାର ଚଳୁଛି। ଯେଉଁଠି ବି ମୁଁ ଦୋକାନ ଗୋଟିଏ କରିଥିଲି ଜଳଖିଆ ଦୋକାନ, ସିଏ ମଧ୍ୟ ଆଜି ବନ୍ଦ ହୋଇଯାଇଛି ଏବଂ ପରିବାର ଚଳିବାରେ ବାଧା ସୃଷ୍ଟି ହୋଇଛି। ଏବଂ ମୋର ଯଦି ସରକାରଙ୍କର ପାଖରେ ବିନମ୍ର ନିବେଦନ ଏବଂ କୌଣସି ବଦାନ ବ୍ୟକ୍ତି ମୋତେ କିଛି ସାହାଯ୍ୟ କଲେ ମୁଁ ସୁଚିକିତ୍ସା ହୋଇପାରିଲେ, ମୋର ପୂର୍ବ ଅବସ୍ଥା ମୁଁ ଫେରିଲେ, ମୋ ପରିବାର ଧରି ମୁଁ ଖୁସିରେ ଚଳିବି ବୋଲି ମୁଁ ଆଶା କରୁଛି। ପରିବାର ଚଳୁଛି ମାନେ ଏବେ ତ ପିଲାମାନେ ଯାଇକି ଟିକେ ବାହାରେ ଦୋକାନରେ, ସେ ଗୋଟେ ଦୋକାନରେ ଇଏ ଗୋଟେ ଦୋକାନରେ ରହୁଛନ୍ତି, ସେଠୁ ଯାହା ଆସୁଛି ମୁଁ ପୁଣି 2-3 ଘରେ ବାସନ ମାଜୁଛି, ଆସିଲା ପରେ ସେତିକିରେ ଆମେ ଚଳୁଛୁ, ଆଙ୍କ ମେଡ଼ିସିନ ଖର୍ଚ୍ଚ ଏମିତି ସବୁ କରୁଛି ଆଉ। ସରକାରଙ୍କ ପାଖରେ ଏତିକି ମିନତି କରୁଛୁ ଯେ କିଛି ଆର୍ଥିକ ସାହାଯ୍ୟ ମିଳିଲେ, ସ୍ୱାମୀକି ନେଇକି ମେଡ଼ିକାଲରେ ଜଏନ୍ କଲେ କିନ୍ତୁ ଭଲ ହେଲେ ଟିକେ ଆମେ ନେଇକି କିଛିଟା ବଞ୍ଚିପାରିବୁ। ମିଟୁ ଦିନେ ପରିବାର ଚଳାଉଥିଲେ, ମାତ୍ର ଏବେ ଶଯ୍ୟାରେ ପଡ଼ି ପଡ଼ି କଟୁଛି ଦିନ। ସ୍ତ୍ରୀ, 2 ପୁଅ, ଭାଉଜ, ବୁଢ଼ୀ ମାଆଙ୍କୁ ନେଇ ମିଟୁଙ୍କ ପରିବାର। ଏବେ ପରିବାର ପାଇଁ 2 ମୁଠା ଖାଦ୍ୟ ଯୋଗାଡ଼ କରିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ତେଣୁ ଏଭଳି ପରିସ୍ଥିତିରେ କିଭଳି ହେବ ଚିକିତ୍ସା? ବାପାଙ୍କ ଦେହ ଖରାପ ହେବାରୁ ଆମେ ଦୋକାନରେ ଅଛୁ, ଦୋକାନରେ ଭାଇର ମୋର। ବାପାଙ୍କ ଦେହ ଖରାପ ହେବାରୁ ଆମେ କିଛି ଦୋକାନରେ ରହିଲେ ତାଙ୍କ ପାଇଁ ଔଷଧ ପତ୍ର କିଣୁଛୁ। ଚନ୍ଦନଗର ମେଡ଼ିକାଲ ଦେଖେଇଲେ, ବରହମପୁର ଦେଖେଇଲେ, ତାର ଅଧିକ ପଇସା ହେଲେ, ତାଙ୍କର ପଇସା ଖାଇବାକୁ ବି ନାହିଁ ହେଲେ, ସେ ମେଡ଼ିକାଲ କେମିତି ଦେଖେଇବେ, ଭଲ କେମିତି ହେବେ, ସେ ବି ମୁଁ ବି ଭାବିପାରୁନି। ଭାବୁଛି ତାଙ୍କୁ କିଛି ସହାୟତା ମିଳିବ, ସେ ବଡ଼ ମେଡ଼ିକାଲରେ ଭଲ ହେଲା ପରେ ତାଙ୍କ ପରିବାରକୁ ଚଳେଇବେ। ଏବେ ତାଙ୍କ ପୁଅ, ଝିଅ, ପୁଅ ଆଉ ତାଙ୍କ ସ୍ତ୍ରୀ ବାହାରେ କାମ କରି ପରିବାରଟା ଚଳଉଛନ୍ତି, ବଡ଼ ଫ୍ୟାମିଲି। ସହାୟତା ପାଇଁ ପରିବାର ଲୋକଙ୍କ ଆକୁଳ ନିବେଦନ। 2 ପୁଅ ପଢ଼ା ଛାଡ଼ି ଛୋଟମୋଟ କାମ କରୁଛନ୍ତି, ମାତ୍ର ଏତିକିରେ ଦୂର ହେଉନି ଘରର ଅଭାବ। ଭଞ୍ଜନଗରରୁ ଧନଜୟ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବର୍ତ୍ତମାନ ପାଇଁ ବୁଲେଟିନ୍ କୁ ଏଇଠି ରଖୁଛୁ, ନମସ୍କାର।